ପଳାଶପୁର ନାମରେ ଏକ ସୁନ୍ଦର ଛୋଟ ଗାଁ ଥିଲା। ଗାଁର ଚାରିପାଖରେ ସବୁଜ ଧାନ କ୍ଷେତ, ନଡ଼ିଆ ଗଛ ଓ ଏକ ଛୋଟ ନଦୀ ବହୁଥିଲା। ସେହି ଗାଁର ଶେଷ ମୁଣ୍ଡରେ ଏକ ଛୋଟ ମାଟି ଘରେ ଜଣେ ବୁଢ଼ୀମା ତାର ନାତୁଣୀ ଗୁଲମ ସହ ରହୁଥିଲେ। ବୁଢ଼ୀମା ଗୁଲମକୁ ବହୁତ ଭଲ ପାଉଥିଲେ। ଗୁଲମ ମଧ୍ୟ ତାର ବୁଢ଼ୀମାଙ୍କ କଥା ସବୁବେଳେ ମାନୁଥିଲା। ସକାଳେ ଗୁଲମ ଉଠି ଘର ଝାଡୁ ଦେଉଥିଲା, ପାଣି ଆଣୁଥିଲା ଓ ବୁଢ଼ୀମାଙ୍କ ପାଇଁ ଚା ତିଆରି କରୁଥିଲା। ବୁଢ଼ୀମା ହସି କହୁଥିଲେ, "ଗୁଲମ, ତୁ ମୋ ଘରର ଖୁସି।" ଦିନେ ବୁଢ଼ୀମା ଦେଖିଲେ ଘରେ ଚାଉଳ ଓ ଡାଲି ବହୁତ କମିଯାଇଛି। ସେ ଚିନ୍ତାରେ ପଡ଼ିଗଲେ। ଗୁଲମ ପଚାରିଲା, "ବୁଢ଼ୀମା, ତୁମେ ଏତେ ଚିନ୍ତା କାହିଁକି କରୁଛ?" ବୁଢ଼ୀମା କହିଲେ, "ଘରେ ଖାଇବା ଜିନିଷ କମିଗଲା ମା। କିନ୍ତୁ ତୁ ଚିନ୍ତା କରନି, ଆମେ ମିଶି କିଛି ଉପାୟ କରିବା।" ଗୁଲମ ଘର ପଛପଟେ ଥିବା ଖାଲି ଜମିକୁ ଦେଖି କହିଲା, "ବୁଢ଼ୀମା, ଏଠାରେ ଆମେ ପରିବା ବଗିଚା କରିବା। ନିଜେ ଚାଷ କଲେ ଘର ପାଇଁ ପରିବା ମିଳିବ।" ଦୁହେଁ ମିଶି ମାଟି ଖୋଳିଲେ ଓ ବିହନ ପୋତିଲେ। ପ୍ରତିଦିନ ଗୁଲମ ସକାଳୁ ଉଠି ଗଛଗୁଡ଼ିକରେ ପାଣି ଦେଉଥିଲା। ବୁଢ଼ୀମା ତାକୁ ଗଛର ଯତ୍ନ ନେବା ଶିଖାଉଥିଲେ। କିଛି ଦିନ ପରେ ଛୋଟ ଛୋଟ ଗଛ ବଢ଼ିବାକୁ ଲାଗିଲା। ଗୁଲମ ବହୁତ ଖୁସି ହୋଇଗଲା। ବଡ଼ ସମସ୍ୟା। ଏକ ରାତିରେ ଭୟଙ୍କର ବର୍ଷା ହେଲା। ଝଡ଼ ପବନରେ ବଗିଚାର ଅନେକ ଗଛ ଭାଙ୍ଗିଗଲା। ସକାଳେ ଗୁଲମ ବଗିଚା ଦେଖି ଦୁଃଖିତ ହୋଇ କହିଲା, "ବୁଢ଼ୀମା, ଆମର ସବୁ ପରିଶ୍ରମ ନଷ୍ଟ ହୋଇଗଲା।" ବୁଢ଼ୀମା ତାର ମୁଣ୍ଡରେ ହାତ ରଖି କହିଲେ, "ହାରିଯିବା ନୁହେଁ ମା। ଜୀବନରେ ଯେତେ ଅସୁବିଧା ଆସୁ, ଆମେ ପୁଣି ଚେଷ୍ଟା କରିବା।" ପୁଣି ନୂଆ ଆରମ୍ଭ। ଗୁଲମ ବୁଢ଼ୀମାଙ୍କ କଥା ଶୁଣି ପୁଣି ସାହସ କଲା। ଦୁହେଁ ମିଶି ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ ସଜାଇଲେ ଓ ନୂଆ ବିହନ ପୋତିଲେ। ଏଥର ଗୁଲମ ବଗିଚା ଚାରିପାଖରେ ଛୋଟ ବାଡ଼ ମଧ୍ୟ ତିଆରି କଲା। ପରିଶ୍ରମର ଫଳ। କିଛି ସପ୍ତାହ ପରେ ବଗିଚା ସବୁଜ ହୋଇଗଲା। ଲାଉ, କଖାରୁ, ବାଇଗଣ, ଭେଣ୍ଡି ଓ ଟମାଟୋରେ ବଗିଚା ଭରିଗଲା। ଗୁଲମ ଖୁସିରେ କହିଲା, "ବୁଢ଼ୀମା, ଦେଖ, ଆମ ବଗିଚା କେତେ ସୁନ୍ଦର ହୋଇଛି।" ବୁଢ଼ୀମା ହସି କହିଲେ, "ଏହା ଆମ ଦୁହିଁଙ୍କ ପରିଶ୍ରମର ଫଳ।" କୁସୁମପୁର ଏକ ଛୋଟିଆ ଓ ସୁନ୍ଦର ଗାଁ। ଗାଁ ଚାରିପାଖରେ ସବୁଜ ଧାନ କ୍ଷେତ, ବଡ଼ ବଡ଼ ଗଛ ଓ ଗୋଟିଏ ସୁନ୍ଦର ନଦୀ ଥିଲା। ସେହି ଗାଁରେ କୁନା ଓ ମୁନା ନାମରେ ଦୁଇ ଜଣ ଭଲ ସାଙ୍ଗ ରହୁଥିଲେ। କୁନା ବହୁତ ପରିଶ୍ରମୀ ଥିଲା ଆଉ ମୁନା ବହୁତ ବୁଦ୍ଧିମାନ ଥିଲା। ଦୁହେଁ ସବୁବେଳେ ଏକାଠି ରହୁଥିଲେ ଏବଂ ଗାଁର ଲୋକଙ୍କୁ ଯେତେବେଳେ ସମ୍ଭବ ସାହାଯ୍ୟ କରୁଥିଲେ। ଦିନେ ସକାଳେ କୁନା ମୁନାକୁ କହିଲା, "ମୁନା, ଚାଲ ଆଜି ନଦୀ କୂଳକୁ ଯିବା। ସେଠାରେ କିଛି କାମ ମିଳିଲେ କରିବା।" ମୁନା ହସି କହିଲା, "ହଁ କୁନା, ଦୁହେଁ ମିଶି କାମ କଲେ ନିଶ୍ଚୟ କିଛି ଭଲ ହେବ।" ଦୁହେଁ ନଦୀ କୂଳକୁ ଗଲେ। ସେଠାରେ ଜଣେ ବୃଦ୍ଧ ଲୋକ ଭାରି ଜିନିଷ ନେଇ ଯାଉଥିବାର ଦେଖିଲେ। କୁନା ଓ ମୁନା ତୁରନ୍ତ ତାଙ୍କ ପାଖକୁ ଯାଇ ସାହାଯ୍ୟ କଲେ। ବୃଦ୍ଧ ଜଣକ ଖୁସି ହୋଇ କହିଲେ, "ତୁମେ ଦୁହେଁ ବହୁତ ଭଲ ପିଲା। ସାଙ୍ଗ ଅର୍ଥ ହେଉଛି ଜଣେ ଅନ୍ୟ ଜଣଙ୍କ ପାଖରେ ଠିଆ ହେବା।" ସେହି ଦିନଠାରୁ କୁନା ଓ ମୁନା ଆହୁରି ଭଲ ଭାବରେ ବୁଝିଗଲେ ଯେ ମିଳିମିଶି କାମ କଲେ ବଡ଼ ସମସ୍ୟା ମଧ୍ୟ ସହଜ ହୋଇଯାଏ।